ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ଉପଖଣ୍ଡରେ ନିଶା ଔଷଧ କାରବାର ଉପରେ ବ୍ୟାପକ ଚଢ଼ାଉ ଜାରି ରହିଛି। ଏହି କ୍ରମରେ ଗତକାଲି ପାଇକମାଲ ପୋଲିସ ନିକଟସ୍ଥ ବୈଦପାଲି ରାସ୍ତାରେ ଜଣେ ଯୁବକଙ୍କଠାରୁ ଏକ ମୋଟରସାଇକେଲ ସହ 10ଟି ସାର ବସ୍ତା ଭିତରେ ରହିଥିବା 600ଟି କଫ୍ ସିରପ୍ ଜବତ କରିଛି। ଯୁବକ ଜଣକ ଗାଇସିଲଟ ଥାନା ଅନ୍ତର୍ଗତ ଅଇଁଲାଭଟା ଗ୍ରାମର ସୁନୀଲ କୁମାର ସାହୁ ଏବଂ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହଁ, ଗତକାଲି ପାଇକମାଳ ପିଏସ୍ ଏରିଆରେ ବିଶେଷ ସୂତ୍ରରୁ ଖବର ପାଇକରି ଆମର ପଦମପୁର ସବ୍ ଡିଭିଜନରେ ଆଗରୁ ଯେଉଁ କୋରେକ୍ସ ଡ୍ରାଇଭ୍ ଚାଲିଥିଲା, ସେଇ ପର୍ଯ୍ୟାୟକ୍ରମେ କାଲି ମଧ୍ୟ ବିଶେଷ ସୂତ୍ରରୁ ଖବର ପାଇକରି ପାଇକମାଳ ଆଇଆଇସି ସୁନୀଲ କୁମାର ସାହୁ ବୋଲି ଗୋଟେ ଅଇଁଲାମାଲର ପିଲାଟାକୁ ଧରିଛନ୍ତି। ସେ while he was transporting Eskuf syrup bottles, ସେ ଗାଡ଼ିରେ ତାର ଥିଲା 600 ବୋତଲ ଖଣ୍ଡେ ଥିଲା, 2ଟା ବ୍ୟାଗ୍ରେ ନେଉଥିଲା, କ୍ୟାରି ବ୍ୟାଗ୍ରେ 600 ବୋତଲ ଖଣ୍ଡେ ଥିଲା ସିଲ୍ ଅବସ୍ଥାରେ। ତ ସେଗୁଡ଼ା ଧରିକିରି ସେଇଟା ଗୋଟେ ତାକୁ ଆରେଷ୍ଟ କରାହେଇଛି। ସେଗୁଡ଼ାକ ସେ ନେଇକରି ପଦ୍ମପୁର ସବ୍ ଡିଭିଜନ ଏରିଆରେ ଚାରିଆଡ଼େ ବିକାବିକି କରୁଥିବାର ସେ ସୂଚନା ଦେଇଛି। ତ ସେଇ ଭିତରେ ଗୋଟେ କେସ୍ ହେଇଛି ଆମର 141/19 ନମ୍ବର କେସ୍ ହେଇଛି, 274, 275 IPC plus 21B NDPS ଆକ୍ଟରେ ଆମେ ଗୋଟେ କେସ୍ କରିଛୁ। କେସ୍ କରିକି ଆକ୍ୟୁଜ୍ ଆରେଷ୍ଟ।